ହେ ଭଗବାନ, କାହିଁକି ଆମକୁ ଏତେ ଦୁଃଖ ଦେଲ? କାହିଁକି ଆମକୁ ଏତେ ଯନ୍ତ୍ରଣା ଦେଲ? ଆଉ କାହିଁକି ଆମ ପିଲା ତିନିଟାକୁ ତମେ ମା ଛେଉଣ୍ଡ କରିଦେଲ? ଖାଲି ମା ଛେଉଣ୍ଡ କରିଥିଲେ ଚଳିଥାନ୍ତା, ହେଲେ ଆମ ମାଟାକୁ ସେ କୁମ୍ଭୀରଟା ଏମିତି ମାରିଲା ଯେ ଏବେ ବି ଆମ ଆଖିରୁ ସେ ଦୃଶ୍ୟ ଯାଉନି, କି ସେ ଯନ୍ତ୍ରଣା କମୁନି, କି ଆମ ଆଖିରୁ ଝରୁଥିବା ଲୁହ କେବେ ଶୁଖୁନି, କି ଆଉ ସାରା ଜୀବନ ଏ ଲୁହ କେବେ ଶୁଖିବନି, କି ଆମ ଦୁଃଖ କେବେ ସରିବନି। ସେ କୁମ୍ଭୀରଟା ଆମ ମାଟାକୁ ଛଟପଟ କରି ଖାଇଗଲା ଆଉ ଆମ ମାର ଦେହକୁ ପୁରା ଝୁଣି ଝୁଣି ଶେଷ କରିଦେଲା। ରକ୍ତ, ହାଡ଼, ମାଂସ ଟିକିଏ ବି ବାକି ରଖିଲାନି। ଆମ ମାଟାକୁ ସେ ସମ୍ପୂର୍ଣ୍ଣ ଖାଇଗଲା। କେତେ ଖୁସିରେ ମୋ ମା ମୋ ଲୁଗାପଟା ଆଉ ଡ୍ରେସ୍ ନେଇ ନଦୀକୁ ସଫା କରିବା ପାଇଁ ଯାଇଥିଲା। କିନ୍ତୁ ଆମେ କ'ଣ ଜାଣିଥିଲୁ ମୋ ମା ସହ ଆମର ସେଇଟା ଶେଷ ଦେଖା ହବ ବୋଲି? ଆମେ କ'ଣ ଜାଣିଥିଲୁ ମୋ ମାର ମୁହଁକୁ ଆମେ ଆଉ କେବେ ଦେଖିପାରିବୁନି ବୋଲି? ଆଉ ଆମେ କ'ଣ ଜାଣିଥିଲୁ ଗୋଟେ କୁମ୍ଭୀର ଆସି ନଦୀ କୂଳରୁ ଆମ ମାଟାକୁ ଖାଇଯିବ ବୋଲି? ଏପଟେ ଆମ ମାର ଫେରିବା ବାଟକୁ ଆମେ ଅପେକ୍ଷା କରି ଭୋକ ଉପାସରେ ବସିଛୁ। ଆସିଲେ ସାଙ୍ଗ ହୋଇ ଖାଇବୁ ବୋଲି ମାକୁ ଅପେକ୍ଷା କରିଛୁ। କିନ୍ତୁ ଆମେ ଭୋକ ଉପାସରେ ଅଛୁ, କିନ୍ତୁ ମୋ ମାଟାକୁ ସେ କୁମ୍ଭୀରଟା ଗୋଟା ଖାଇଗଲା। ଆଉ ଏମିତି ଖାଇଲା ଯେ ଠୋପାଏ ରକ୍ତ ବି ଛାଡ଼ିଲାନି। ଆଠାରୁ ବଡ଼ ଦୁଃଖ ଆଉ ସଂସାରରେ କ'ଣ ବା ଆମକୁ ମିଳିଥାନ୍ତା ଠାକୁରେ? ଶେଷ ଥର ପାଇଁ ପିଲା ଛୁଆ ହୋଇ ବି ଆମ ମାର ମୁହଁକୁ ଟିକେ ଆମେ ଦେଖିପାରିଲୁନି। ମାକୁ ଶେଷ ଥର ପାଇଁ ବିଦାୟ ଦବା ଆଗରୁ ତାର ମୁହଁକୁ ଟିକିଏ ଚାହିଁପାରିଲୁନି। ସେ କୁମ୍ଭୀରଟା ମୋ ମାର ସବୁ ହାଡ଼, ମାଂସ, ରକ୍ତ ଖାଇଦେଇ ଖାଲି ଗୋଡ଼ଟାକୁ ଆମ ପାଇଁ ଛାଡ଼ି ଦେଇଥିଲା। ଆଉ ସେ ଗୋଡ଼ଟାକୁ ନେଇ ଆମେ ମଶାଣିରେ ସତ୍କାର କରିବା ପାଇଁ ବାଧ୍ୟ ହେଇଗଲୁ। ଆମେ ତ ସାରା ଜୀବନ ଏମିତି ଦୁଃଖରେ ମୋ ମାକୁ ମନେ ପକେଇ କାନ୍ଦିବୁ। କିନ୍ତୁ ଆପଣଙ୍କୁ ଅନୁରୋଧ ଠାକୁରେ, ଏମିତି ଦୁଃଖ ଆଉ କେବେ କୋଉ ପିଲା ଛୁଆଙ୍କୁ ଦିଅନ୍ତୁନି। ଠାକୁରେ, ଏମିତି ଦୁଃଖ ଆଉ କେବେ କାହାକୁ ଦିଅନ୍ତୁନି। ହଁ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ନଦୀକୁ ଲୁଗା ସଫା କରିବା ପାଇଁ ଯାଇଥିବା ବେଳେ ମହିଳାଙ୍କୁ ଗୋଟା ଖାଇ ଯାଇଥିଲା କୁମ୍ଭୀର। ଆଉ ଏହି ଘଟଣାରେ ମହିଳାଙ୍କର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ମିଳିପାରି ନାହିଁ। କେବଳ ତାଙ୍କର ଗୋଟିଏ ଗୋଡ଼ ମିଳିଛି ଆଉ ତାହାକୁ ନେଇ ପରିବାର ଲୋକ ମଶାଣିରେ ସତ୍କାର କରିଛନ୍ତି। ଆଉ ତାପରେ ମହିଳା ଜଣଙ୍କର ପୁଅ ଝିଅମାନେ ମାଙ୍କୁ ମନେ ପକାଇ ଏମିତି ଭାବରେ କାନ୍ଦି ଚାଲିଛନ୍ତି। ତେବେ ସତରେ ଦର୍ଶକ ବନ୍ଧୁ, ଏହି ହୃଦୟ ବିଦାରକ ଦୃଶ୍ୟ ଏବେ ସାରା ଓଡ଼ିଶାରେ ଚହଳ ପକାଇଛି ଆଉ ନଦୀ କୂଳକୁ ଯିବା ପାଇଁ ସମସ୍ତଙ୍କୁ ବାରଣ କରାଯାଇଛି। Bureau report, Doorbarta digital live. Hello ସୀମା, ତୁ +2 ପରେ କ'ଣ କରିବୁ?